Praise the Lord. Christ church Odia online ସର୍ଭିସରେ ସଂଯୁକ୍ତ ହୋଇଥିବା ସମସ୍ତଙ୍କୁ ପୁଣି ଥରେ ମୋର ଖ୍ରୀଷ୍ଟ ନମସ୍କାର ଏବଂ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ, ସେ ଆମମାନଙ୍କୁ ଏଯାଏ ଜୀବିତମାନଙ୍କ ମଧ୍ୟରେ ଜୀବିତ ରଖି ତାଙ୍କରି ଜୀବନ୍ତ ବାକ୍ୟ ଦେଇ କଥା କହିବାକୁ ଯାଉଅଛନ୍ତି। ହାଲେଲୁୟା, ହାଲେଲୁୟା। ଗତ 2020 ମସିହାକୁ କିପରି ଆମମାନେ ଅତିକ୍ରମ କରିଛୁ, ଆମେ ସମସ୍ତେ ଜାଣିଛୁ। ହାଲେଲୁୟା। ଅନେକ ଅନେକକୁ ହରାଇଛନ୍ତି, କିନ୍ତୁ ଆମେମାନେ ଆଜି 2021 ମସିହାରେ। ହାଲେଲୁୟା। କେତେ ଲୋକ ମନରେ କେତେ ପ୍ରଶ୍ନ, କେତେ ଲୋକ ମନରେ କେତେ ପ୍ରଶ୍ନ। Why I am here? ମୋ ଏଠାରେ କାହିଁକି? ଆଜି ମୋ ଏଠାରେ କେମିତି? ଆସନ୍ତୁ, ଏ ପ୍ରଶ୍ନର ଉତ୍ତର ବାଇବଲ ମଧ୍ୟରୁ ଖୋଜିବା। ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 16 ପଦ ଆଡ଼କୁ ଆପଣମାନଙ୍କୁ ମୁଁ ନେଇଯିବାକୁ ଚାହେଁ। ତୁମେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଆଉ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ନିଯୁକ୍ତ କରିଅଛି। ବୁଝିପାରିଲେ? ଏଥି ନିମନ୍ତେ ନିଯୁକ୍ତ ହୋଇଅଛ। ତୁମେମାନେ ଯାଇ ଫଳ ଉତ୍ପନ୍ନ କର ଆଉ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମେ ଆଜି ଏଠାରେ। Hallelujah. Why I am here? ଆମେମାନେ ଯାଇ ଫଳ ଉତ୍ପନ୍ନ କରିବା ଏବଂ ଆମ ଫଳ ସ୍ଥାୟୀ ହୁଏ, ଏଥିପାଇଁ ଆଜି ଆମେ ଏଠାରେ। ପ୍ରିୟ ଈଶ୍ୱର ଲୋକମାନେ, ଗତ 2020 ମସିହା ଯେମିତି ବିତାଇଥିଲୁ, ଏହି 2021 ମସିହା ସେମିତି ବିତାଇବୁ କହିଲେ ଚଳିବ ନାହିଁ। ବିପଦ ଅଛି, ଭୟଙ୍କର ବିପଦ ଅଛି। ପ୍ରିୟ ଈଶ୍ୱର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହା ଜାଣିବା ଦରକାର, ମୁଁ ଏଠାରେ କାହିଁକି ଅଛି? ଅର୍ଥାତ୍ 2021 ମସିହାରେ ମୁଁ ଆଜି କେମିତି ଅଛି? ଆପଣମାନେ ଯେତେ ଲୋକ ବି ପରମେଶ୍ୱରଙ୍କ ବାଣୀ ଆଜି ଶୁଣୁଅଛ, ଗୋଟିଏ କଥା ମନେ ରଖ, ଏହି ପରମେଶ୍ୱରଙ୍କର ବାଣୀ ବା ବାର୍ତ୍ତା ଶୁଣିବାଟା not accidental, but it is a God's plan. ପ୍ରିୟ ଲୋକମାନେ, it is a God's plan, it is not a accidental. କାରଣ ବାଇବଲ କହି, ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 58 ପଦରେ ବାଇବଲ କହି, ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କର କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ଶୁଣ, ଶୁଣିବାରେ ଯେଉଁ ପରିଶ୍ରମ କରୁଛ ବା ପରିଶ୍ରମ ଲାଗୁଛି, ପରମେଶ୍ୱରଙ୍କ ବାକ୍ୟ କୁହେ, ତୁମମାନଙ୍କର ପରିଶ୍ରମର ଫଳ ନିଷ୍ଫଳ ନୁହେଁ। ହାଲେଲୁୟା। କିନ୍ତୁ କ'ଣ କରିବ? ପ୍ରଭୁଙ୍କର କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। କାରଣ ଅଛି। ଏବ୍ରୀ 2 ଅଧ୍ୟାୟରେ 1 ପଦରେ କାରଣ ଅଛି। ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନହେଲେ କାଳେ ଆମେମାନେ ଲକ୍ଷ୍ୟଭ୍ରଷ୍ଟ ହେଇଯିବୁ। ବାଇବେଲ କହୁଛି, ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନହେଲେ କାଳେ ଲକ୍ଷ୍ୟଭ୍ରଷ୍ଟ ହେଇଯିବ। ଆଉ ଲକ୍ଷ୍ୟଭ୍ରଷ୍ଟ ହେଲେ ବାଇବଲ ସ୍ପଷ୍ଟ କହେ, ତୁମେମାନେ ନିତାନ୍ତ ବିନଷ୍ଟ ହେବ। ବାଇବଲ ସ୍ପଷ୍ଟ କହୁଛି। ଆଜି ଅନେକ ନିଜ ଧନରେ, ନିଜର ବଳ ପାୱାରରେ, ନିଜ ଲୋକପ୍ରିୟତାରେ ଉପରେ ନିର୍ଭର କରି ଜୀବନ କାଟୁଥିଲେ। ପ୍ରିୟ ଲୋକମାନେ, ସେମାନେ ଆଜି ନାହାନ୍ତି, କିନ୍ତୁ ଆମେମାନେ ଅଛୁ, କିନ୍ତୁ ତୁମେମାନେ ଅଛ। ନିଜକୁ ପ୍ରଶ୍ନ କର, ମୁଁ ଆଜି ଏଠାରେ କେମିତି ବା କାହିଁକି? ବାଇବଲର ପରମେଶ୍ୱର ଆଜି ବାଇବଲ ଦେଇ କଥା କହୁଅଛନ୍ତି। ଦ୍ୱିତୀୟ ତିମୋଥି 4 ଅଧ୍ୟାୟ 8 ପଦରେ, ଅଦ୍ୟାବଧି ମୋ ନିମନ୍ତେ, କାହା ନିମନ୍ତେ? ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଛି। Praise Lord. ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଛି, ତାହା ମହାଦିନରେ। ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ପ୍ରେଜ୍ ଲର୍ଡ, ହାଲେଲୁୟା। ମୁଁ ଏଠାରେ କାହିଁକି ଅଛି? ଏ ପ୍ରଶ୍ନର ଉତ୍ତର ହେଲା, ଧାର୍ମିକତା ରୂପ ମୁକୁଟ ପିନ୍ଧିବା ପାଇଁ ମୁଁ ଏଠାରେ ଅଛି। ମୁଁ ଏଠାରେ କାହିଁକି ଅଛି? ଏ ଜଗତରେ ଧାର୍ମିକତା ରୂପ ମୁକୁଟ ପିନ୍ଧିବା ପାଇଁ ଅଛି। ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ, ହାଲେଲୁୟା। କେବଳ ସେତିକି ନୁହେଁ, କେବଳ ସେତିକି ନୁହେଁ, ଯେଉଁମାନେ ପରମେଶ୍ୱରଙ୍କ ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କରନ୍ତି ବା କରୁଛନ୍ତି, ପ୍ରଭୁ ସେମାନଙ୍କୁ ପ୍ରଥମ ପିତର 5 ଅଧ୍ୟାୟ 4 ପଦରେ କହୁଅଛନ୍ତି, ତୁମେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ। ପ୍ରେଜ୍ ଲର୍ଡ। ଗୌରବର ଅମ୍ଳାନ ମୁକୁଟ ପାଇବ। ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମେମାନେ ପାଇବ, ମୁଁ ମଧ୍ୟ ପାଇବି। ଏଥିପାଇଁ ମୁଁ ଆଜି ଏଠାରେ ଅଛି, ଅର୍ଥାତ୍ 2021 ମସିହାରେ ଜୀବିତମାନଙ୍କ ମଧ୍ୟରେ ଜୀବିତ ଅଛି। ପ୍ରିୟ ଶ୍ରୋତାମାନେ, crown of glory, hallelujah, crown of glory. We shall receive a crown of glory that fadeth not away. ଯେଉଁ ମୁକୁଟର ତେଜ କେବେ ବି ନିସ୍ତେଜ ହେବ ନାହିଁ, ମ୍ଳାନ ହୁଏ ନାହିଁ, ଏପରି ମୁକୁଟ ପିନ୍ଧିବା ପାଇଁ ଆଜି ଆମେମାନେ ଜୀବିତମାନଙ୍କ ମଧ୍ୟରେ ଜୀବିତ ଅବସ୍ଥାରେ ଅଛୁ। ହାଲେଲୁୟା, ହାଲେଲୁୟା। ମୁଁ ଏଠାରେ ଆଜି କାହିଁକି ଅଛି? ପ୍ରଥମେ ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ପ୍ରଭୁ ଆଜି ସୁଯୋଗ ଦେଇଛନ୍ତି। ଯଦି ଆପଣମାନେ ଗୀତ ସଂହିତା 15 ଅଧ୍ୟାୟ ତାର 1 ପଦ ଗୋଟିଏ ପ୍ରଶ୍ନର ଆରମ୍ଭ ହେଉଛି, ତ ଆପଣମାନେ ଦେଖିବେ ସେ ପ୍ରଶ୍ନ କ'ଣ। ସେ ପ୍ରଶ୍ନ କ'ଣ, ଆସନ୍ତୁ ଦେଖିବା। ସେଠି ଏ ପ୍ରକାର ଲେଖା ହେଇଛି, ହେ ସଦାପ୍ରଭୁ, ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବାସ କରିବ? ତୁମ ପବିତ୍ର ପର୍ବତରେ କିଏ ବାସ କରିବ? ପ୍ରଶ୍ନ, କିଏ ବାସ କରିବ? ପରମେଶ୍ୱରଙ୍କର ଆବାସରେ କିଏ ବାସ କରିବ? ଉତ୍ତର ଲେଖା ହେଇଛି ସେଇ ଗୀତ ସଂହିତା 15 ଅଧ୍ୟାୟ 2 ପଦରେ, ଯେଉଁ ଜନ ସରଳାଚରଣ ଓ ଧର୍ମକର୍ମ କରି ଓ ଆପଣା ଅନ୍ତଃକରଣରେ ସତ୍ୟ କହେ, ଯେ ଆପଣା ଜିହ୍ବାରେ ଗ୍ଲାନି କରେ ନାହିଁ ଅବା ଆପଣା ମିତ୍ରର ଅନିଷ୍ଟ କରେ ନାହିଁ, ଯେ ଏ ସକଳ କର୍ମ କରେ, ସେ କେବେ ଘୁଞ୍ଚା ଯିବ ନାହିଁ। Praise Lord. Hallelujah. ତ ଏବେ ନିଜକୁ ପ୍ରଶ୍ନ ପଚାର, ମୁଁ ଏଠାରେ ଆଜି କାହିଁକି? Praise Lord. ମୁଁ ଆଜି ଏଠାରେ ଏଥିପାଇଁ ଅଛି, ଯେପରି ମୁଁ ସରଳାଚରଣ ଓ ଧର୍ମକର୍ମ କରି ପରମେଶ୍ୱରକୁ ସନ୍ତୁଷ୍ଟି କରିପାରେ। Praise Lord. କାରଣ ବାଇବଲ କୁହେ, ସେହି ବ୍ୟକ୍ତି କେବଳ ସଦାପ୍ରଭୁଙ୍କର ଆବାସରେ ପ୍ରବାସ କରିବ, ଯେଉଁ ବ୍ୟକ୍ତିଙ୍କର ଜୀବନରେ ସରଳ ଆଚରଣ ଓ ଧର୍ମକର୍ମ କରି ପରମେଶ୍ୱରକୁ ସନ୍ତୁଷ୍ଟି କରିପାରୁଥିବ। ଓଡ଼ିଶାରେ, ଭାରତରେ ଯିଏ ବି ବାସ କରିପାରେ, ବଡ଼ ବିଷୟ ନାହିଁ। କିନ୍ତୁ ସଦାପ୍ରଭୁଙ୍କର ଆବାସରେ ବାସ କରିବା ପାଇଁ ହେଲେ ସରଳାଚରଣ ଓ ଧର୍ମକର୍ମ, ପୁଣି ଅନ୍ତଃକରଣରେ ସତ୍ୟ କହିବାର ଅଛି। ସତ୍ୟ କହୁଛ ତ? ହାଲେଲୁୟା। ନିଶ୍ଚୟ କହୁଥିବ, ମୋର ବିଶ୍ୱାସ ଅଛି, କାରଣ ଆଜି ତୁମେ 2021ରେ ଅଛ। ସଚୋଟ ହୁଅ। Praise Lord. ଏବଂ ପରମେଶ୍ୱରଙ୍କର ଆଶିଷକୁ ଅନୁଭବ କର। ବାଇବଲ ସ୍ପଷ୍ଟ କହୁଛି ଗୀତ ସଂହିତା 8 ଅଧ୍ୟାୟ 5 ପଦରେ, ତୁମ୍ଭେ, ଅର୍ଥାତ୍ ପରମେଶ୍ୱର, ତାହାକୁ, ଅର୍ଥାତ୍ ମନୁଷ୍ୟମାନଙ୍କୁ, ଦୂତଗଣ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ ବା କରିଅଛନ୍ତି, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ, ଅର୍ଥାତ୍ ତୁମ୍ଭକୁ ଆଉ ମତେ, ଭୂଷିତ କରୁଅଛ ବା କରନ୍ତି। Hallelujah. Crown of glory with honor. Hallelujah. ପ୍ରଭୁ ଆଜି ଆମମାନଙ୍କୁ crown of glory with honor ଦେଇ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି। ଈଶ୍ୱରଙ୍କ ଲୋକମାନେ, ଏବେ ନିଜକୁ ପ୍ରଶ୍ନ କରନ୍ତୁ, ମୁଁ ଆଜି ଏଠାରେ କାହିଁକି ଅଛି? ଉତ୍ତର ନିଜେ ନିଜେ ପାଇଯିବେ। ମୁଁ ଆଜି ଏଠାରେ ପରମେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପିନ୍ଧିବା ପାଇଁ ଅଛି। ହାଲେଲୁୟା। ମୁଁ ଏଠାରେ କାହିଁକି ଅଛି? ମୁଁ ଏଠାରେ ଏଥିପାଇଁ ଅଛି, ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପିନ୍ଧିବା ପାଇଁ। Hallelujah, hallelujah. ନଥିଲେ ଆମେ 2020ରେ ହିଁ ଆମର ପରିସମାପ୍ତି ଘଟିଥାନ୍ତା, ଆମର ଜୀବନରେ ପୂର୍ଣ୍ଣଚ୍ଛେଦ ଘଟିଥାନ୍ତା। କିନ୍ତୁ ଆଜି 2020ର ଦୁଃଖଦ ପରିବେଶକୁ ଅତିକ୍ରମ କରି ଆମେ 2021କୁ ପଦାର୍ପଣ କରିଛୁ। ଏହା ପରମେଶ୍ୱରଙ୍କର ଯୋଜନା ଅଟେ। ତେଣୁ ସେ କହନ୍ତି, ପ୍ରକାଶିତ 2 ଅଧ୍ୟାୟ 10 ପଦରେ ସେ କ୍ଲିୟରଲି ଲେଖା ଅଛି। କ'ଣ ଲେଖା ହେଇଛି? ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଛ, ସେସବୁକୁ ଭୟ କର ନାହିଁ। ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଛ, ସେସବୁକୁ ଭୟ କର ନାହିଁ। ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ପ୍ରମିସ୍ ବାଇ ଗଡ୍, ଜୀବନ ରୂପ ମୁକୁଟ ଦେବୁ। ଆଜି ଆମମାନେ କାହିଁକି ଏଠାରେ ଅଛୁ? ଆଜି ଆମମାନେ ଏଠାରେ ଏଥିପାଇଁ ଅଛୁ, ଜୀବନ ରୂପ ମୁକୁଟ ପିନ୍ଧିବା ପାଇଁ। Hallelujah, hallelujah. ଯେଉଁମାନେ ଜୀବନ ରୂପ ମୁକୁଟ ପିନ୍ଧନ୍ତି, ଗୀତ ସଂହିତା 103:4 ପଦ ସ୍ପଷ୍ଟ କୁହେ, ବିନାଶରୁ ଆମ୍ଭମାନଙ୍କୁ ଜୀବନ ମୁକ୍ତ କରନ୍ତି ବା କରିଅଛନ୍ତି। ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ତେଣୁ ତମମାନେ ଆଜି 2021 ମସିହାରେ ଅଛୁ, କାରଣ ଆମେ ବିନାଶରୁ ଜୀବନ ପ୍ରାପ୍ତ ହୋଇ ଆଜି ଆମମାନେ 2021ରେ ଅଛୁ। ଲେଖା ଅଛି, ସେ ସ୍ନେହପୂର୍ଣ୍ଣ କରୁଣା ଆଉ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ପ୍ରିୟ ଲୋକମାନେ, କି ଅନୁଗ୍ରହ, କି ଦୟା ପ୍ରଭୁଙ୍କର! ସ୍ନେହପୂର୍ଣ୍ଣ କରୁଣା ଆଉ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରିବା ପାଇଁ ଆଜି ପ୍ରଭୁ 2021ରେ ତୁମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଜୀବିତ ରଖିଅଛନ୍ତି। ଆଜି ଆମମାନେ ଏ ମୁକୁଟ, ସ୍ନେହରେ ପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟ ପିନ୍ଧିବା ପାଇଁ ଅଛୁ। ପ୍ରିୟ ଲୋକମାନେ, hallelujah. Praise the Lord, praise the Lord. ଯଦି ଆପଣମାନେ ପୁନର୍ବାର ଦେଖିବେ, ପ୍ରକାଶିତ 3 ଅଧ୍ୟାୟ 21 ପଦ, ଯୀଶୁ କହୁଛନ୍ତି। କ'ଣ କହୁଛନ୍ତି? ଆମ୍ଭେ ଯେପରି ଜୟ କରି ଆମର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ, ଆମ୍ଭର, ଅର୍ଥାତ୍ ଖ୍ରୀଷ୍ଟ ଯୀଶୁଙ୍କ ସିଂହାସନରେ ବସିବାକୁ ଦେବୁ। ଆଜି ଆମମାନେ ଏଥିପାଇଁ ଏଠାରେ ଅନଲାଇନରେ ପରମେଶ୍ୱର ବାକ୍ୟ ଶୁଣୁଛୁ, ଖ୍ରୀଷ୍ଟଙ୍କ ସହିତ ତାଙ୍କ ସିଂହାସନରେ ବସିବା ପାଇଁ ଏଠାରେ ଅଛୁ। ପ୍ରିୟ ଲୋକମାନେ, ଯୀଶୁ କହିଲେ, "I will grant to sit with me in my throne." Praise Lord, hallelujah. ଯେଉଁମାନେ ଜୟ କରି ଯୀଶୁଙ୍କ ସହିତ ତାଙ୍କରି ସିଂହାସନରେ ବସିବେ, ଜୟ କଲେ। ପ୍ରିୟ ଲୋକମାନେ, ଯୀଶୁ କହୁଛନ୍ତି, "I will grant to sit with me in my throne." Hallelujah. ମନୋନୀତ ଲୋକ ଯୀଶୁଙ୍କ ସହିତ ତାଙ୍କ ସିଂହାସନରେ ବସିପାରିବେ, ବଡ଼ ବିଷୟ ନୁହେଁ। ହାଲେଲୁୟା। ଯୀଶୁ ଆଜି ସେ ଦ୍ୱାରକୁ ଉନ୍ମୁକ୍ତ କରିଛନ୍ତି। ଯଦି ଯୀଶୁ ଯେପରି ଜୟ କଲେ ଏବଂ ପିତାଙ୍କ ସହିତ ତାଙ୍କ ସିଂହାସନରେ ବସିଲେ, ସେପରି ଯେ କେହି ଜୟ କରିବ, ସେ ତାଙ୍କ ସହିତ ସିଂହାସନରେ ବସିପାରିବ। Praise Lord, hallelujah. ଯଦି କେହି ଆପଣମାନେ ପଚାରୁଛନ୍ତି, ତୁମେ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛ ବା ତାଙ୍କର ଅନୁଗମନ କରୁଛ, ସେତେବେଳେ ଗୋଟେ ବିଷୟ କହିବ, ଯାହା ଯିହୁଦା 14 ପଦ 15 ପଦ ଲେଖା ହେଇଛି, ସ୍ପଷ୍ଟ ଲେଖା ହେଇଛି। ଯୀଶୁ ଆଗମନ କରୁଅଛନ୍ତି, ଯୀଶୁ ଆଗମନ କରୁଅଛନ୍ତି, ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି, ସମସ୍ତଙ୍କର ବିଚାର କରିବା ନିମନ୍ତେ, ଦୋଷୀକୁ ଦଣ୍ଡ ଦେବା ନିମନ୍ତେ ଆସୁଅଛନ୍ତି। ପ୍ରିୟ, ସେଇ ବିଷୟ ଜାଣିବା ନିମନ୍ତେ ମୁଁ ଆଜି ଏଠାରେ ଅଛି। ହାଲେଲୁୟା। ଲୋକ ଯଦି ପଚାରିବେ, ତୁମେ କାହିଁକି ଯୀଶୁଙ୍କର ଅନୁଗମନ କରୁଛ? ତାହେଲେ ଗୋଟେ ବିଷୟ ଜାଣ, ଯୀଶୁଙ୍କର ଆଗମନ ପରେ ଭୟଙ୍କର ବିଚାର ହେବ ଏବଂ ଦୋଷୀ ଦଣ୍ଡିତ ହେବ। ଲୋକମାନେ ଯଦି ପ୍ରଥମ ତେସଲନିକୀୟ 4 ଅଧ୍ୟାୟ 16 ପଦ ଏବଂ 17 ପଦ ପାଠ କରିବ, ସେଠି ଲେଖା ଅଛି, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ, ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଖ୍ରୀଷ୍ଟଙ୍କର ଆଗମନର ଉଦ୍ଦେଶ୍ୟ ହେଲା ଆମେମାନେ ଯେପରି ସର୍ବଦା ପ୍ରଭୁଙ୍କ ସହିତ ରହିପାରୁ। ପ୍ରିୟ ଲୋକମାନେ, ପ୍ରକାଶିତ 1 ଅଧ୍ୟାୟ 7 ପଦ ଲେଖା ଅଛି, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି। ମାଥିଉ 24 ଅଧ୍ୟାୟ 30 ପଦରେ, ମନୁଷ୍ୟ ପୁତ୍ରଙ୍କୁ ପରାକ୍ରମ ଓ ମହିମା ସହ ଆଗମନ କରିବା ଦେଖିବେ। ସମୁଦାୟ ଗୋଷ୍ଠୀ ଆଜି ଦେଖିବେ। ପ୍ରିୟ ଲୋକମାନେ, ସମୁଦାୟ ଗୋଷ୍ଠୀ ଦେଖିବେ, ତୁମେ ଆଉ ମୁଁ ଦେଖିବୁ ଯଦି ବଞ୍ଚିକି ରହିବା। Praise the Lord. ଶେଷରେ ମାଥିଉ 24 ଅଧ୍ୟାୟ 44 ପଦରୁ 46 ପଦ ଯାଏଁ ଆମମାନଙ୍କ ପାଇଁ ଗୋଟେ ଇନଷ୍ଟ୍ରକ୍ସନ। ଏଣୁ ତୁମେ ପ୍ରସ୍ତୁତ ହୋଇଥାଅ, ଏଣୁ ତୁମେ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମମାନେ ମନେ କରୁନଥିବ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଆଜି ଆମେମାନେ ମନୋନୀତ ତାହାଙ୍କ ପାଇଁ ଫଳ ଉତ୍ପନ୍ନ କରିବା ଆଉ ସେ ଫଳ ଯେପରି ସ୍ଥାୟୀ ହେବ, ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ମନୋନୀତ କରିଅଛନ୍ତି। Praise the Lord. Mark 16 ଅଧ୍ୟାୟ 15 ପଦ, ସମୁଦାୟ ଜଗତକୁ ଅର୍ଥାତ୍ ସମୁଦାୟ ଜଗତର ଲୋକଙ୍କୁ ବା ତାଙ୍କ ନିକଟରେ ଯାଇ ଏହି ସୁସମାଚାର ଘୋଷଣା କରିବାର ଅଛି, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ ଏବଂ ମନୁଷ୍ୟ ପୁତ୍ର ମହାପରାକ୍ରମ ଓ ମହିମା ସହ ଆଗମନ କରୁଅଛନ୍ତି। ଯେଉଁମାନେ ଏ ବାକ୍ୟ ଶୁଣି ବିଶ୍ୱାସ କରିବେ, ସେମାନଙ୍କ ଜୀବନରେ ପରମେଶ୍ୱରଙ୍କର ଅନୁଗ୍ରହକୁ ଦେଖିବେ। ସେମାନେ ପରମେଶ୍ୱରଙ୍କର ମୁକୁଟକୁ ପରିଧାନ କରିବେ। ମୁଁ ଯେଉଁ ମୁକୁଟ ମାନେ କହିଲି, କରୁଣା ଓ ଦୟାରୂପ ମୁକୁଟ। Praise Lord, hallelujah. କରୁଣା ଓ ଦୟାରୂପ ମୁକୁଟ ଆଉ ସେମାନେ ପିନ୍ଧିବେ। ଯେ ଜୟ କରିବେ, ସେ ଯୀଶୁ ସହିତ ସିଂହାସନରେ ବସିବେ। ପ୍ରିୟ ଲୋକମାନେ, ଅନେକ ବିଷୟ ଅଛି, ଅନେକ ବିଷୟ ଅଛି, କିନ୍ତୁ ପ୍ରଭୁ ଏ ବାକ୍ୟ ଦେଇ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ପ୍ରସ୍ତୁତ ହେବା, ଯେପରି ଆମମାନେ ଫଳ ଉତ୍ପନ୍ନ କରି ପରମେଶ୍ୱରକୁ ସନ୍ତୁଷ୍ଟ କରିବା। ପ୍ରଭୁ ଏ ବାକ୍ୟ ଦେଇ ତୁମକୁ ମୋତେ ଆଶୀର୍ବାଦ କରନ୍ତୁ। God bless you all. Praise Lord.